କେବେ ସରିବ ନେତାଜୀ ବସ୍ ଟର୍ମିନାଲ କାମ? କଣ୍ଟ ପୂରିଲା କିନ୍ତୁ କାମ ସରୁନି। ଦେଢ଼ ବର୍ଷ ମଧ୍ୟରେ ସରିଛି ମାତ୍ର 50% କାମ। କଟକ ଖାନ ନଗର ନେତାଜୀ ବସ୍ ଟର୍ମିନାଲ ପ୍ରକଳ୍ପ 2021 ଜାନୁଆରୀ ମାସ 23 ରେ ଏହି ବସ୍ ଟର୍ମିନାଲ କୁ କଟକବାସୀଙ୍କୁ ଭେଟି ଦେଇଥିଲେ ସରକାର। ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଦେଢ଼ ବର୍ଷ ପୂରିଲାଣି କିନ୍ତୁ ସରିଛି ମାତ୍ର 50% କାମ। 12 ଏକର ପରିବିତ ଜାଗାରେ ଏହି ଅନ୍ତର୍ଜାତୀୟ ବସ୍ ଟର୍ମିନାଲର ବର୍ତ୍ତମାନ ସୁଦ୍ଧା ବାଉଣ୍ଡରୀ କାମ, ଶୌଚାଳୟ କମ୍ପ୍ଲେକ୍ସ, ସପିଂ କମ୍ପ୍ଲେକ୍ସ ଓ ଟେମ୍ପୁଲ କମ୍ପ୍ଲେକ୍ସ କାମ ଶେଷ ହୋଇଛି। ତେବେ ବସ୍ ଟର୍ମିନାଲର ଅନ୍ୟାନ୍ୟ କାର୍ଯ୍ୟ ଦ୍ରୁତଗତିରେ ଚାଲୁଛି। କାମ ଶେଷ ହେବା ପାଇଁ ଧାର୍ଯ୍ୟ କରାଯାଇଥିବା ସମୟଠାରୁ ଆଉ ଅଧିକ 2 ମାସ କିମ୍ବା ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। କଟକ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ ବହୁତ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ତା ସହିତ ଯେଉଁ ଆସୋସିଏଟେଡ୍ ଅଛି ଗୋଟେ ଟେମ୍ପଲ କମ୍ପ୍ଲେକ୍ସ କାମ, ତା'ର ମଧ୍ୟ ଡେଭଲପମେଣ୍ଟ ବହୁତ ଦ୍ରୁତଗତିରେ ଚାଲିଛି। ଆମେ ଆଶା କରୁଛୁ ଯେ ଆମେ ଟାର୍ଗେଟ ରଖିଥିଲୁ ଅଗଷ୍ଟ ମାସ ସୁଦ୍ଧା ସେ କାର୍ଯ୍ୟକୁ ସମାପ୍ତ କରିବୁ ବୋଲି, କିନ୍ତୁ ହୁଏତ ଆଉ ଗୋଟେ 2 ମାସ ଅଧିକା ଲାଗିପାରେ, କିନ୍ତୁ ଏହି ବର୍ଷ ଭିତରେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସମାପ୍ତ ହେବ। ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀରେ ନୂତନ ବସ୍ ଟର୍ମିନାଲ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। 65 କୋଟି ଟଙ୍କା ବ୍ୟୟ ଅଟକଳରେ ଖାନ ନଗରଠାରେ ନିର୍ମିତ ହେବାକୁ ଥିବା ଏହି ବସ୍ ଟର୍ମିନାଲ ପ୍ରକଳ୍ପଟିକୁ ଦେଢ଼ ବର୍ଷ ମଧ୍ୟରେ ଶେଷ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 11,000 ବର୍ଗଫୁଟ ପରିମିତ ଜାଗାରେ ଏକକାଳୀନ 180 ବସ୍ ରହିବାର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ 2-ଚକିଆ ଏବଂ 4-ଚକିଆ ଯାନ ପାଇଁ ଅଲଗା ଅଲଗା ପାର୍କିଂ ପ୍ଲେସ୍ ରହିବ। ଏହି ପାର୍କିଂ ପ୍ଲେସ୍ରେ ଏକକାଳୀନ 275 4-ଚକିଆ ଯାନ ପାର୍କିଂ କରିପାରିବ। ଯାତ୍ରୀମାନଙ୍କ ପାଇଁ ସମସ୍ତ ମୌଳିକ ସୁବିଧା କରାଯିବାର ବ୍ୟବସ୍ଥା ରହିଛି। ତେବେ କାର୍ଯ୍ୟର ଅଗ୍ରଗତିରେ ଡେରି ହେଉଥିବାରୁ ପୁରୁଣା ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କ ଅନେକ ଅସୁବିଧା ରହୁଛି। ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି କଟକ ଘରୋଇ ବସ୍ ମାଲିକ। ଆମେ ତ ଆଶା କରୁଥିଲୁ ଖୁବ୍ ଶୀଘ୍ର କାମ ସରିଗଲେ ଆମେ ଯାଇକି ବଡ଼ ଷ୍ଟାଣ୍ଡରେ ଆରାମରେ ଆମେ ବସନ୍ତୁ, ତା ସହିତ ପାସେଞ୍ଜରକୁ ଠିକ୍ ଭାବେ ସର୍ଭିସ୍ ଦିଅନ୍ତୁ। ବର୍ତ୍ତମାନ ଯାହା ଦେଖା ହେଉଛି ଅଗଷ୍ଟ ସରିବ କ'ଣ, ଡିସେମ୍ବର ଭିତରେ ବି ସରିବନି, କିନ୍ତୁ ଆମେ ଆଶା କରୁଛୁ ସରକାର ଯେତେ ଶୀଘ୍ର ସେ କାର୍ଯ୍ୟଟାକୁ ସମ୍ପାଦନ କରିବେ। ଆମେ ବସ୍ ଆସନ୍ତୁ ତରଫରୁ, କଟକବାସୀଙ୍କ ତରଫରୁ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ। ତେଣୁ ନୂଆ ବସ୍ ଷ୍ଟାଣ୍ଡ ଆମେ ଆଶା କରିଥିଲୁ ଅଗଷ୍ଟ ମାସରେ ହେବ ବୋଲି ବର୍ଷା ସିଜିନ୍ ପୂର୍ବରୁ। ବର୍ତ୍ତମାନ ନୂଆ ବସ୍ ଷ୍ଟାଣ୍ଡର ଯାହା ଆମେ ଅନୁଭବ କଲୁ ଯେ ସିଏ ବର୍ତ୍ତମାନ ଆହୁରି ଗୋଟେ ବର୍ଷ ଲାଗିଲେ ଯାଇ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଖାଲି ଟିଣ ପାଚେରୀ ବୋଲା କି କୋଳାକୋଳି ହେଉଛି। ତେଣୁ ଆମେମାନେ ଭାବୁଛୁ ସରକାର ଯଦି ଟିକେ ଆମ ପ୍ରତି ଦୃଷ୍ଟି ଦିଅନ୍ତେ ଏଇଟା ଆହୁରି ଟିକେ ତ୍ୱରାନ୍ୱିତ ହୁଅନ୍ତା। ତେବେ କେବେ ସରିବ ଟର୍ମିନାଲର ସମ୍ପୂର୍ଣ୍ଣ କାମ, ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।